नमो भगवते वासुदेवाय, ओम नमो भगवते गुरुदेवाय। राम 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 चकानयन, राम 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 वैष्णव धन। इष्ट खंडनार्थे राम रघुनंदन, राम रामेति राम रामेति राम वरानन। इष्ट खंडनार्थे राम रघुनंदन, राम रामेति राम रामेति राम वरानन। राम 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 चकानयन, राम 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 वैष्णव धन। राम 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 चकानयन, राम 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 वैष्णव धन। रिष्ट रिष्ट खंडनार्थे राम रघुनंदन, राम रामेति राम रामेति राम वरानन। इष्टारिष्ट खंडनार्थे राम रघुनंदन, राम रामेति राम रामेति राम वरानन। राम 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 चकानयन, राम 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 वैष्णव धन। राम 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 चकानयन, राम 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 वैष्णव धन। वैष्णव मानंकर धन होचंती भगवान कृष्ण एवं राम। राम को एवं कृष्ण को ए आर्यावर्त भारत वर्ष पृथ्वी रे प्रति देश मानंकर समस्तंकर आखि रही, आखिरे समस्ते चाहिचंदी केवल गोटे कथा को सनातन धर्म रे कौन हो। एवं आपण माने देखिबे सबुबेले सनातन धर्म को लेकिन सबुबेले ही किछि ना किछि चली थिबो। केउटी आतंकवादी रो गंडगोल, केउटी गुली फुटुची, केउटी बम फुटुची, केउटी बोमा फुटुची, जितिक लक्ष्य नथिबो भारत बर्षर साधु संत कौन जदि केतले पदे कहिदिबे सेइटा किंतु पूरा बाजिक पूरा हुस्तुल पूरा हेइजिबो। सनातन धर्म रे सनातनी मानंकर प्रतिटि वक्तव्य प्रतिटि कथा अत्यंत गुरुत्वपूर्ण। ता भितरे केते जण अछंती सेमाने सनातनी सत, किंतु तांक भितरे एभली भावना रहिछि सेमाने सनातन को विरोध करथिबे एवं तांक भितरे एते दुर्गुण थिबो जहा फळे कि तांकु लक्ष्य करी अन्य माने मध्य प्रतिशोध परायण हेउछि। आपण माने देखुथिबे केत गुड़े जगार बलात्कार होउछि, आपण देखुथिबे केत गुड़े जगार मर्डर होउछि माने हत्या होउछि। सेमानंकर कार्य एपरि हेतिबो जहा आम सनातन धर्म भितरे सनातनी मानंग भितरे साधु संतंग कथा भितरे नथिबो। आउ किछि मध्य साधु संतर वेश को धारण करि मध्य एभली कार्य करथुबे जो कार्य को नेकी अनेक साधु संत माने निंदित होथु, जहा तो होथु होथु ताकु नेकी एते जोर प्रचार करथुबे, एते जोर प्रचार करथुबे जो प्रचार कि अन्य मानंग पाखरे सीमिति नथिबो, अन्य संप्रदाय अन्य धर्म मानु जे सीमिति नथिबो, प्रचार अन्य माने करु नथिबे। जेमिति निज घरे थिबा निज भाई निज भाईर शत्रु हेतिबो टिके जमी देबिनी हेइ जाओ मारा बोला
ମାନେ ନିଜ ଭାଇଟା ଟିକେ ଜମି ନେଲେ ବଞ୍ଚିବ କ'ଣ ହବ ସେ କଥା ହବ ନ ହବ ଯେ କିନ୍ତୁ ମାନେ ମାଡ଼ଗୋଳ ଗଣ୍ଡଗୋଳ ପର୍ଯ୍ୟନ୍ତ ପଳେଇବେ, ମରାପିଟା ହଣା କଟା ପର୍ଯ୍ୟନ୍ତ ପଳେଇବେ। କିନ୍ତୁ ଆପଣ ଦେଖନ୍ତୁ କୃଷ୍ଣ ଏବଂ ବଳରାମଙ୍କ ଭିତରେ ସେଇଭଳି ଭାବ କେତେବେଳେ ବି ଦେଖାଯାଇନି। ବଳରାମଙ୍କ ଭିତରେ ଯେକୌଣସି ପ୍ରଶ୍ନ ଆସିଥିବ ଭଗବାନ କୃଷ୍ଣ ତାକୁ ସମାଧାନ କରିଥିବେ। ଆଉ ଜଣେ ଥିଲେ ରାଣୀ, ରୁକ୍ମଣୀଙ୍କ ପରେ ଆଉ ଜଣେ ରାଣୀ ଥିଲେ ଯାହାଙ୍କର ନାମ ହେଉଛି ସତ୍ୟଭାମା। ସେ ହେଉଛନ୍ତି ସତ୍ରାଜିତ ରାଜାଙ୍କର କନ୍ୟା, ହେଉଛନ୍ତି ସତ୍ୟଭାମା, ଯାହାଙ୍କ ପାଇଁ ଭଗବାନ କୃଷ୍ଣ ମଧ୍ୟ ଯାଇଥିଲେ ଇନ୍ଦ୍ରପୁରୀକି, ଇନ୍ଦ୍ର ସହିତ ଯୁଦ୍ଧ କରିଥିଲେ, ଇନ୍ଦ୍ର ସହିତ ଯୁଦ୍ଧ କରିକି ପାରିଜାତ ପୁଷ୍ପ ଆଣିଥିଲେ। ଏ ପାରିଜାତ ପୁଷ୍ପକୁ ପାଇକି ସତ୍ୟଭାମା ଏତେ ଖୁସି ହେଇଯାଇଥିଲେ, ସତ୍ୟଭାମା ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ସେ ସତ୍ରାଜିତ ରାଜାଙ୍କର ଯେହେତୁ କନ୍ୟା, ତାଙ୍କ ଭିତରେ ମଧ୍ୟ ବହୁତ ଅହଙ୍କାର ଥିଲା, ଏଇଥିପାଇଁ ଯେ ତାଙ୍କ ପାଖରେ ବହୁତ ସୁନା ଅଳଙ୍କାର ବହୁତ ଥିଲା। ମୋତେ ଏତେ ଭଲ ପାଆନ୍ତି, ମୋତେ ଏତେ ଭଲ ପାଆନ୍ତି, ତାଙ୍କ ମନ ଭିତରେ ସବୁବେଳେ ଭାବନା ଯେ ମୋତେ ଏତେ ଭଲ ପାଆନ୍ତି, ସମସ୍ତଙ୍କୁ କହନ୍ତି ଯେତେ ରାଣୀ ଅଛନ୍ତି ନା ମୋତେ ସମସ୍ତେ ସବୁଠାରୁ ଅଧିକ ଭଲ ପାଆନ୍ତି ଭଗବାନ କୃଷ୍ଣ, ରାଜା ମୋତେ ବହୁତ ଭଲ ପାଆନ୍ତି, ଆଉ ଏତେ ଭଲ ପାଆନ୍ତି ମୁଁ ମଧ୍ୟ ତାଙ୍କୁ ଭଲ ପାଏ। ଆପଣ ଜାଣିଛି ଦେବର୍ଷି ନାରଦ ବହୁତ ଚାଲାକ ଏବଂ ସେ ସବୁବେଳେ ଗୋଟିଏ ତତ୍ତ୍ୱ, ସାର ତତ୍ତ୍ୱକୁ ସେ ସବୁବେଳେ ସୃଷ୍ଟି କରନ୍ତି। ଦେବର୍ଷି ନାରଦ ଆସିକି ପହଞ୍ଚିଗଲେ କହିଲେ ନାରାୟଣ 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 ନାରାୟଣ। ସତ୍ୟଭାମା କହିଲେ ଦେବର୍ଷି ନାରଦଙ୍କୁ ମୋର ପ୍ରଣାମ। ଦେବର୍ଷି ନାରଦ କହିଲେ ମଧ୍ୟ ମୋର ଆପଣଙ୍କୁ ମଧ୍ୟ ରାଣୀଙ୍କୁ ପ୍ରଣାମ। ଆପଣଙ୍କର ତ ପ୍ରଶଂସା ଚାରିଆଡ଼େ, ଆଉ ଦେବର୍ଷି ନାରଦ କହିଲେ ସତ୍ୟଭାମା ଟିକେ ଖୁସି ହେଇଗଲେ, ଆହୁରି ପ୍ରଶଂସା ଶୁଣିଲେ ସମସ୍ତେ ଖୁସି ହୁଅନ୍ତି, ସତ୍ୟଭାମା ମଧ୍ୟ ଖୁସି ହେଇଗଲେ। ସତ୍ୟଭାମା କିନ୍ତୁ ପଚାରୁଛନ୍ତି ଯେ ଦେବର୍ଷି ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି। କହିଲେ କ'ଣ କୁହ? ଯେ ଭଗବାନ କୃଷ୍ଣଙ୍କୁ ମୁଁ ଏ ଜନ୍ମରେ ତାଙ୍କୁ ପତି ରୂପରେ ପାଇଛି, ପୂର୍ବଜନ୍ମର ତପସ୍ୟାରେ, ପୂର୍ବଜନ୍ମର କର୍ମ ଫଳରେ ତାହେଲେ ମୁଁ ଏବେ ପାଇଛି ଭଗବାନ? କହିଲେ ହଁ। କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି ଦେଖିବା। ଗୋଟେ କଥାକୁ ଆମେ ଆଗକୁ ଆଲୋଚନା କରିବା, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥାର ଆଲୋଚନା ଆଗେ ସରୁଆଣ। ସତ୍ୟଭାମା କହୁଛନ୍ତି ଦେବର୍ଷି ନାରଦଙ୍କୁ, ଯଦି ପ୍ରଭୁ ଦେବର୍ଷି ଯଦି ମୋ ପୂର୍ବଜନ୍ମର କର୍ମ ଫଳରେ ଯଦି ମୁଁ ଭଗବାନଙ୍କୁ ପାଇଲି ତାହେଲେ ମୁଁ କେମିତି ଜନ୍ମ ଜନ୍ମ ଧରି କେମିତି ତାଙ୍କୁ ପାଇବି, ଆପଣ ସେ ବାଟ ଟିକେ ବତେଇ ଦିଅନ୍ତୁ ମୋତେ ଟିକେ। କହିଲେ ଦେଖେ, ଯଦି ଭଗବାନ କୃଷ୍ଣ ହେଉଛନ୍ତି ତୋର, ଆପଣଙ୍କର ଯଦି ଭଗବାନ କୃଷ୍ଣ ବୋଲି ଆପଣ ଭାବିଛନ୍ତି
ତେବେ ଗୋଟେ କଥା କରନ୍ତୁ, ଆପଣ ଭଗବାନ କୃଷ୍ଣଙ୍କୁ କାହାକୁ ଦାନ କରିଦିଅନ୍ତୁ, କୌଣସି ସାଧୁସନ୍ଥଙ୍କୁ ଦାନ କରିଦିଅନ୍ତୁ, ଆପଣଙ୍କର ନା ଦାନ କରିଲେ କାଳେ ଚତୁର୍ଗୁଣିତ ହୋଇକି ପାଆନ୍ତି। ଯଦି ଦାନ କରିଦେବେ ଆପଣ ନା, ତାହେଲେ ଆପଣ ଆଗ ଆର ଜନ୍ମକୁ ଆପଣ ଯାହା ଦାନ କରିଦେବେ ଏ ଜନ୍ମରେ, ତାହେଲେ ଆର ଜନ୍ମକୁ ପାଇବେ। ତୁମେ ଏବେ ତାଙ୍କୁ ଦାନ କରିଦେବ ତାହେଲେ ଆର ଜନ୍ମ ପାଇବ। କହିଲେ ଆପଣ ଦେଉଛନ୍ତି ଜଣେ ସନ୍ଥ, ମୁଁ ଆପଣଙ୍କୁ ହିଁ ଦାନ କରିବି ଆଉ। କହିଲେ ଠିକ ଅଛି। ଭଗବାନ କୃଷ୍ଣଙ୍କୁ ଡାକିଲେ, କୃଷ୍ଣ ନୀରବ ଥାଆନ୍ତି, ସବୁବେଳେ ଭଗବାନ କୃଷ୍ଣ ଅପେକ୍ଷା କରିଥାନ୍ତି ପରୀକ୍ଷାର ଶେଷ ଫଳ କ'ଣ ହବ, ସେ ସବୁବେଳେ ନୀରବ ଥାଆନ୍ତି। ଆଉ ଯେତେବେଳେ କୁହନ୍ତି ସମସ୍ତେ ସେତେବେଳେ ନୀରବ ଆପେ ଆପେ ହେଇଯାଆନ୍ତି। ଭଗବାନ କୃଷ୍ଣଙ୍କ ପାଖରେ ସତ୍ୟଭାମା ଅଛନ୍ତି, ଦେବର୍ଷି ନାରଦ ଅଛନ୍ତି। ଦେବର୍ଷି ନାରଦଙ୍କୁ ଆଜି ଭଗବାନ କୃଷ୍ଣଙ୍କୁ ସମର୍ପଣ କରିଦେବେ, ହାତରେ ଧରିଲେ ପାଣି ଜଳ ଧରି ସମର୍ପଣ କରି ସତ୍ୟଭାମାଙ୍କୁ ଆଜି ଦେବର୍ଷି ନାରଦ ପଚାରୁଛନ୍ତି ଯେ ତୁମେ ମୋତେ ତାହେଲେ ଭଗବାନ କୃଷ୍ଣଙ୍କୁ ଦାନ କରିଦେଲେ। କହିଲେ ହଁ। କହିଲେ ମୁଁ ତାଙ୍କୁ ଜନ୍ମ ଜନ୍ମ ଧରି ପାଇବି, ମୁଁ ଏ ଜନ୍ମ ଦାନ ମୋତେ କରିବା ପାଇଁ ପଡ଼ିବ। ଦାନ କରିଦେଲେ, ଦାନ କଲା ପରେ କାହାର ହେଲେ ଭଗବାନ କୃଷ୍ଣ? ବର୍ତ୍ତମାନ ଦେବର୍ଷି ନାରଦଙ୍କର ହେଲେ। ଦେବର୍ଷି ନାରଦ ଆଗେ ଆଗେ ଚାଲି, ତାଙ୍କ ପଛ ପଛେ ଭଗବାନ କୃଷ୍ଣ ଚାଲିଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ବାହାରିଲେ, ଇଏ ସତ୍ୟଭାମା କାନ୍ଦିଲେ, କହିଲେ ଇଏ କ'ଣ ମୋ ସ୍ୱାମୀଙ୍କି କ'ଣ ଇଏ ନେଇଗଲେଣି, ମୁଁ ଦାନ କରିଲି ସିଏ ନେଇଗଲେଣି, ମୁଁ ତାଙ୍କ ବିନା ପୁଣି ବଞ୍ଚିବି କେମିତି କ'ଣ? ରୁକ୍ମିଣୀ ଆସିକି ପହଞ୍ଚିଗଲେ, ଅନ୍ୟ ରାଣୀମାନେ ପହଞ୍ଚିଗଲେ, କ'ଣ ହେଲା ନା? ଦେଖ ଦେବର୍ଷି ନାରଦଙ୍କୁ ନେଇଗଲେଣି କୃଷ୍ଣଙ୍କୁ, ରୁକ୍ମିଣୀ ଅନ୍ୟ ରାଣୀମାନେ ଦେବର୍ଷି ନାରଦଙ୍କୁ ଅଟକେଇଲେ, କୃଷ୍ଣଙ୍କୁ ଅଟକେଇଲେ। କହିଲେ କ'ଣ ହେଲା, ତୁମେ କାହିଁକି ଆମ ସ୍ୱାମୀଙ୍କି ନେଇଯାଉଛ? ସତ୍ୟଭାମାଙ୍କର ଯେତିକି ତାଙ୍କର ଭାଗ ଅଛି ଆମର ବି ସେତିକି ଭାଗ ଅଛି। କହିଲେ ହେଲେ କ'ଣ ହବ? ଏ ବା ଦାନ ପରା କରିସାରିଲେଣି, ଦାନ କଲା ଯାହାକୁ ଦାନ କରାଯାଏ, ଦାନ କଲା ପରେ ଆଉ ତା ପ୍ରତି କ'ଣ ଭାଗ ଥାଏ ନା ତା ପ୍ରତି ଅଧିକାର ଥାଏ? ସେ ମୋ ଦାନ କରିସାରିଲେଣି, ଆଉ ଦାନ କଲା ପରେ ନେଲେ ତ ବଡ଼ ପାପର କଥା ଇଏ, କ'ଣ କରାଯିବ ତାହେଲେ? ଭଗବାନ କୃଷ୍ଣ ସେଇଭଳି ନୀରବ ରହିଛନ୍ତି, କିଛି କହୁନଥାନ୍ତି। ଗୋଟେ କଥାରେ ହେଇପାରିବ, ଯଦି ମାନେ ମଣିଷକୁ ଭଗବାନଙ୍କୁ ଗୋଟେ ସୁନାର ମୂର୍ତ୍ତି ମାନେ ସୁନାର ଓଜନରେ, ତେବେ କୃଷ୍ଣ ଗୋଟେ ନିକିତି ରହିବ, ଗୋଟେ ପଟେ କୃଷ୍ଣ ରହିବେ, ତାଙ୍କ ଓଜନର ଆପଣମାନେ ସୁନା ଦେବେ। ସତ୍ୟ କଲା ମୋ ପାଖରେ ଏତେ ସୁନା ଅଛି, ଏତେ ନେବା ତ ନେଉନାହାନ୍ତି, କିନ୍ତୁ ମୁଁ ମୋ ସ୍ୱାମୀଙ୍କି ଚାହୁଁଛି, କାରଣ ମୁଁ ଯାହା ଦାନ କରି ସେ ଦାନକୁ ଆପଣ ମୁଁ ସେ ପାପର କାହିଁ ଭାଗି ହେବି, ପାପର ଭାଗି ହେବି ନାହିଁ, ଏବଂ ମୁଁ ମୋ ସ୍ୱାମୀଙ୍କୁ ମଧ୍ୟ ପାଇବି। ବଡ଼ ନିକିତି ରହିଲା, ଗୋଟେ ପଟେ ଭଗବାନ କୃଷ୍ଣ ବସିଲେ, ସତ୍ୟଭାମା ଯାହା ସୁନା ଥିଲା ତାଙ୍କର କୋଠରୀରେ ସୈନ୍ୟ ସାମନ୍ତମାନେ ଲାଗି ଆଣି ପକେଇଲେ, ନିକିତି ଜମା ଟିକେ ହଲୁନଥାଏ। ଅନ୍ୟ ରାଣୀମାନେ ଥିଲେ, ରୁକ୍ମିଣୀ ମଧ୍ୟ ଆଣି ଯାହା ଥିଲା କହିଲେ, ଦେଇ ଦେଖ କ'ଣ କରାହବ, ଆଣି ତୁମେ ଦିଅ, ସିଏ ମଧ୍ୟ ଆଣିଦେଲେ, ସବୁ ଆଣି ପକେଇଲେ, ସବୁ ଗୋଟେ ନିକିତିର ଆର ପଟରେ ସବୁ ରହିଲା, ବହୁତ ରହିଲା, ଟିକେ ବହୁତ ରହିଲା, ତଥାପି ନିକିତି ଉଠୁନଥାଏ। ଆଗରେ ନିକିତି ଉଠୁନି ମାନେ ଆଉ କ'ଣ କରାଯିବ, ଯାହା ନିଜେ ପିନ୍ଧିଥିଲେ ଯେଉଁ ଅଳଙ୍କାର, ସବୁ ପିନ୍ଧିଥିବା ଅଳଙ୍କାର ମଧ୍ୟ ଥୋଇଦେଲେ ସମସ୍ତେ, ତଥାପି ସେ ନିକିତି ଟିକେ ମଧ୍ୟ ଉଠୁନଥାଏ। ସତ୍ୟଭାମା ମନ ମନେ ଭାବିଥିଲେ ଯେ ମୋ ପିତା ହେଉଛନ୍ତି ରାଜା, ମୋ ପାଖରେ ଅନେକ ଧନ ସମ୍ପତ୍ତି ଅଛି, ଅନେକ ସାମର୍ଥ୍ୟ ଅଛି, କୌଣସି ଧନ ସାମର୍ଥ୍ୟ ଶକ୍ତି ସୌନ୍ଦର୍ଯ୍ୟ କିଛି ବି ଫରକ ପଡ଼ିଲାନି, ନିକିତି ଟିକେ ଉଠିଲାନି। ମଣିଷ ଅସହାୟ ହେଇଯାଏ ସେତେବେଳେ ତାର ଭିତରେ ଥିବା ଗର୍ବ ଅହଙ୍କାର ଧୀରେ ଧୀରେ ଭାଙ୍ଗିଯାଏ। ସତ୍ୟଭାମାଙ୍କ ମନ ଭିତରେ ଯେଉଁ ଅହମିକା ଥିଲା ଯେ ମୋ ପିତା ହେଉଛନ୍ତି ସତ୍ରାଜିତ, ତାଙ୍କ ପାଖରେ ସାମର୍ଥ୍ୟ ଅଛି, ଧନ ସମ୍ପତ୍ତି ଅଛି, ମୁଁ ମଧ୍ୟ ମାନେ ସୁନ୍ଦରୀ, ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ନା ଧନ ନା ସମ୍ପତ୍ତି କିଛି ବି ଦ୍ୱାରା ବି ଦେବର୍ଷି ନାରଦଙ୍କ ଠାରୁ ମୁକୁଳେଇ ପାରୁନାହାନ୍ତି, କ'ଣ କରିବେ?
ନମ୍ରତାର ପ୍ରତୀକ ହେଉଛନ୍ତି ରୁକ୍ମଣୀ। ରୁକ୍ମଣୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କ ପାଖରେ ହାତ ଯୋଡ଼ି ଦେଲେ ଦେଇ ତମେ ନ ଚାହିଁଲେ ଆମେ କୃଷ୍ଣଙ୍କୁ ପାଇପାରିବା ନାହିଁ। ହାତ ଯୋଡ଼ୁଛନ୍ତି, ମୁଁ ସବୁ ରାଣୀଙ୍କ ଠାରୁ ସୁନ୍ଦରୀ ବୋଲି ଯେଉଁ ଅହମିକା ଥିଲା ସେ ଅହମିକା ଚାଲିଗଲା, ହାତ ଯୋଡ଼ି ଦେଉଛନ୍ତି। ତାହେଲେ କ'ଣ କରାଯିବ? ରୁକ୍ମଣୀ ମଧ୍ୟ ସେଇଭଳି ଭାବରେ କୃଷ୍ଣ ଚରଣେ ଦେଲା ନେ ଆପଣା ଅପରାଧ ଛଡ଼ାଇ। ଗୋବିନ୍ଦ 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 ପଶୁ ମକରାଣି। ନିଜେ ଜାଣିପାରିଲେ ନିଜର ଅପରାଧ କ'ଣ ଜାଣିପାରିଲେ? ଭଗବାନ କେଉଁଥିରେ ତୁଳନା କରାଯିବ? କ'ଣ ଏ ଅଳଙ୍କାର ସୁନା ଏଇଥିରେ ତୁଳନା କରାଯିବ? ରୁକ୍ମଣୀ ଗଲେ ଗୋଟେ ତୁଳସୀ ପତ୍ରଟି ଆଣିଲେ, ସୁନା ଅନେକ ସୁନା ଅଛି, ମାତ୍ର ସେ ତୁଳସୀ ପତ୍ର ନେଇ ଥୋଇଦେଲେ, ଏକାଥର ଭାରି ହେଇଗଲା, ଏକାଥର ନିକିତି ଉଠିଲା, ସୁନାର ଭାରି ପଡ଼ିଗଲା, ଆଖିରୁ ଲୁହ ଗଡ଼ିଗଲା। ରୁକ୍ମଣୀଙ୍କର ସତ୍ୟଭାମାଙ୍କର ସମସ୍ତଙ୍କର ଆଖିରୁ ଲୁହ ଗଡ଼ିଗଲା, ଚାହିଁଛନ୍ତି କୃଷ୍ଣ। ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ତାଙ୍କୁ ସମସ୍ତେ ଚାହିଁଛନ୍ତି, ଦେଖୁଛନ୍ତି କେମିତି କଥା ଇଏ ଦେଖ। ସେଥିପାଇଁ ଭାଗବତ କ'ଣ କହିଛନ୍ତି? ସୁଜନେ ଶୁଣ ଶ୍ରୁତି ପଥେ ମାୟାରୁ ତରି ବଜେ ମନ୍ଦେ। ସୁଜନେ ଶୁଣ ଶ୍ରୁତି ପଥରେ, ତୁମେ ମନ ଦେଇକି ଶୁଣ, ଇଏ ମାୟା ସଂସାରରୁ ତରିବା ପାଇଁ ଚାହୁଁଥିଲେ, ତୁମେ ତାଙ୍କର ଲୀଳା ଅମୃତକୁ ଶୁଣ, ତାଙ୍କର ଲୀଳା ହିଁ ତୁମକୁ ବାସ୍ତବରେ ପରିଚୟ ଦେବ, ତୁମ ବାସ୍ତବରେ ବଞ୍ଚେବାର ମାର୍ଗ ଦେବ, ତା ଛଡ଼ା ଆଉ କିଛି ମାର୍ଗ ନାହିଁ। ଆଜି ସେଇ ମାୟାଧରଙ୍କର ମାୟାରେ ଆଜି ସମସ୍ତେ ବଶୀଭୂତ ହେଇଯାଇଛନ୍ତି, ସେ ମାୟାଧରଙ୍କର କରୁଣାରେ ତାଙ୍କର ସେ କେତେବେଳେ ଧନ ଦ୍ୱାରା ତାଙ୍କୁ ନୁହଁ, ଗର୍ବ ଅହଙ୍କାର ଦ୍ୱାରା ନୁହଁ, ତାକୁ କେତେବେଳେ ଭାବରେ ତାଙ୍କୁ ହିଁ ତାଙ୍କୁ ବନ୍ଧାଯାଏ। ଅନେକ ଜନ୍ମ ଜିତ ପାପ ଚୌରମ ଚୌରାଗ୍ରିଗଣ୍ୟମ ପୁରୁଷଂ ନମାମି। ପ୍ରସିଦ୍ଧଂ ନବନୀତ ଚୌରମ ପ୍ରଜାଙ୍ଗନାନଂ ଗୋକୁଳ ଗୌରମ। ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଚୌରାଗ୍ରେ ଗଣ୍ୟମ ପୁରୁଷଂ ନମାମି। ସେ ବ୍ରଜରେ ଯାହାଙ୍କର ପ୍ରସିଦ୍ଧି ଲାଭ କରିଥିଲେ, ଯେଉଁ ଅହଙ୍କାରକୁ ସମସ୍ତଙ୍କର ଅହଙ୍କାରକୁ ଦମନ କରିଥିଲେ, ଯେତେ ଯେତେ ବଡ଼ ରାକ୍ଷସମାନଙ୍କ ଅହଙ୍କାରକୁ ସେ ହିଁ ଦମନ କରିଥିଲେ, ସେହି ଭକ୍ତ ବତ୍ସଳ ଦୀନ ବାନ୍ଧବ ତାଙ୍କ ପାଖରେ ଏସବୁ କଥା କିଛି ବଡ଼ କଥା ନୁହଁ। ତାପରେ ଆଉ ଜଣେ ରାଣୀଙ୍କର ନାମ ଆସିଲା, କି ନା ଜାମ୍ବବତୀ। ଜାମ୍ବବତୀଙ୍କର କଥା ଯେତେବେଳେ ଆସେ ସେତେବେଳେ ଏକ ବହୁତ ବଡ଼ ତଥ୍ୟ ତା ଭିତରକୁ ଆସେ। ଆମେ ଯେଉଁ ସତ୍ରାଜିତଙ୍କର କଥା ଶ୍ରବଣ କଲେ, ଏ ସତ୍ରାଜିତଙ୍କ କଥାରୁ ହିଁ ଏ ସାମନ୍ତକ ମଣି ଆସି, ମାନେ ସତ୍ୟଭାମାଙ୍କର ପିତା ସତ୍ରାଜିତ, ଏବଂ ସେ ସତ୍ରାଜିତଙ୍କ କଥାରୁ ହିଁ ସାମନ୍ତକ ମଣି କଥା ଆସିବ। ଏଇ ସତ୍ରାଜିତ ଯିଏ ଯାହାଙ୍କୁ କୁହାଯାଏ ଏଇ ସତ୍ୟଜିତ, ସତ୍ୟଜିତ ଯିଏ
ଯାହାଙ୍କୁ ଆମେ ସତ୍ୟଭାମାଙ୍କର ପିତା ବୋଲି କହୁଛେ, ତାଙ୍କ କଥା ଆମେ ଟିକେ ଜାଣିବା। ଏଇ ସତ୍ୟଜିତ ସୂର୍ଯ୍ୟଙ୍କୁ ବହୁତ ଭଲ ପାଉଥିଲେ, ସୂର୍ଯ୍ୟଙ୍କର ପ୍ରାର୍ଥନା କରୁଥିଲେ। ସେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଦିନେ ଏମିତି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତି, ସୂର୍ଯ୍ୟଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ପ୍ରେମ ଥାଏ, ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି। ଏଇ ସତ୍ୟଜିତ କ'ଣ କରିଥିଲେ ନା, ସମୁଦ୍ର କୂଳରେ ଏମିତି ବୁଲୁଥିଲେ, ସମୁଦ୍ର କୂଳରେ ବୁଲୁ ବୁଲୁ ଦିନ ହଠାତ୍ ତାଙ୍କ ଆଗରେ ଆବିର୍ଭାବ ହେଇଗଲେ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆବିର୍ଭାବ ହେଲା ପରେ ତାଙ୍କୁ କହିଲେ ଯେ ମୁଁ ହେଉଛି ସୂର୍ଯ୍ୟ, ତୁମର ଭକ୍ତି ପ୍ରେମ ପୂଜାରେ ମୁଁ ଖୁସି ହେଇଯାଇଛି, ମୁଁ ଜାଣିଛି ତୁମେ ମୋତେ କିଛି ମାଗିବ ନାହିଁ, ମୁଁ ତୁମକୁ ଦେଉଛି ଏଇ ଶ୍ୟାମନ୍ତକ ମଣି, ଏ ଶ୍ୟାମନ୍ତକ ମଣିକୁ ତୁମେ ବେକରେ ଧାରଣ କର, ତୁମ ରାଜ୍ୟରେ ଜଳର ଅଭାବ ରହିବ ନାହିଁ, ଖାଦ୍ୟପେୟର ଅଭାବ ରହିବ ନାହିଁ, ଶତ୍ରୁର ଭୟ ରହିବ ନାହିଁ, କିଛି ବି ଅଭାବ କିମ୍ବା ଭୟ ରହିବ ନାହିଁ। ସେ ବହୁତ ଖୁସି ହେଇଗଲେ, ସେ ମଣିକୁ ବେକରେ ଧାରଣ କଲେ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିକି ଗଲେ, ନିଜ ରାଜ୍ୟକୁ ଫେରିଲେ, ରାଜ୍ୟରେ ଆଉ କୌଣସି ଅଭାବ ରହିଲା ନାହିଁ। ଦିନକର କଥା, ସତ୍ରାଜିତଙ୍କର ମାନେ ସତ୍ୟଜିତଙ୍କର ଭାଇ ହେଉଛନ୍ତି ପ୍ରସନ୍ନଜିତ। ପ୍ରସନ୍ନଜିତ ହେଉଛନ୍ତି ତାଙ୍କର ଭାଇ, ସାନ ଭାଇ। ସାନ ଭାଇ ଦିନେ କହିଲେ ଯେ ଭାଇ ମୁଁ ଜଙ୍ଗଲକୁ ଶିକାର କରିବା ପାଇଁ ଯିବି। ସେ ସତ୍ରାଜିତଙ୍କ ପାଖରେ ଥିବା ଯେଉଁ ଶ୍ୟାମନ୍ତକ ମଣି, ସେ ଶ୍ୟାମନ୍ତକ ମଣିକୁ ବେକର ଧାରଣ କଲେ, କାରଣ ଶ୍ୟାମନ୍ତକ ମଣି ଏତେ ଉଜ୍ଜଳ ଥିଲା ଯେ ଯିଏ ପିନ୍ଧୁଥିଲା ସେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା, ସୂର୍ଯ୍ୟ ଭଳି ଚମକ, ସୂର୍ଯ୍ୟ ଭଳି ତେଜବାନ ମଧ୍ୟ ସେ ଦେଖାଯାଉଥିଲା। ସାନ ଭାଇଟି ଯେତେବେଳେ ମାଗୁଛି ଜଙ୍ଗଲକୁ, ସେତେବେଳେ ରାଜାମାନେ ଯାଉଥିଲେ ଆନନ୍ଦ କରିବା ପାଇଁ, ଜଙ୍ଗଲକୁ ଶିକାର କରିବା ତାଙ୍କର ଗୋଟିଏ ଆନନ୍ଦ ଥିଲା, ଗୋଟେ ଆନନ୍ଦ କରିବା ପାଇଁ, ବୁଲିବା ପାଇଁ, ଶିକାର କରିବା ପାଇଁ ଯେତେବେଳେ ବାହାରିଛନ୍ତି ପ୍ରସନ୍ନଜିତ, ସେ ସତ୍ରାଜିତଙ୍କ ଠାରୁ ସେଇ ମଣିଟିକୁ ଧାରଣ କରିଛନ୍ତି, ଶ୍ୟାମନ୍ତକ ମଣି ଧାରଣ କରି ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲକୁ ଯିବା ପରେ କ'ଣ ହେଲା ଆମେ ଆସନ୍ତାକାଲି ସକାଳ 6 ଘଟିକା ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ କହିବା ନୀତି ଭାଗବତ ପଢ଼, ନୀତି ଭାଗବତ ପଢ଼, ନୀତି ଭାଗବତ ପଢ଼।